ହ୍ୟାଲୋ ହାଏ ନମସ୍କାର। ତ ଆଜି ସକାଳୁ ସକାଳୁ ମୋର ଆଉ କିଛି କାମ ବାକି ରହିଯାଇଥିଲା। କାଲି ରାତି 12ଟା ପର୍ଯ୍ୟନ୍ତ ମୁଁ ପ୍ରାୟ କାମ କରିଥିଲି, କାରଣ ମୋତେ ଏଇ ଘଣ୍ଟିତକ ଆଣିବା ପାଇଁ ବାଳକାଠି ଯିବାକୁ ପଡ଼ିଥିଲା। ତ ବାଳକାଠିରୁ ଯାଇକରି ଘଣ୍ଟିତକ ମୁଁ ସବୁ ଆଣିଥିଲି କିଣିକିରି। ବହୁତ ସୁନ୍ଦର ହେଇଥିଲା ଘଣ୍ଟିତକ, ବହୁତ ଛୋଟ ବଡ଼ ହେଇକିରି ମିଶେଇକି ମୁଁ ଆଣିଥିଲି। 31ଟି ଘଣ୍ଟି ଟୋଟାଲ ଆସିଛି। ତ ସବୁ ଯାକ ଘଣ୍ଟି ମୋତେ ଲଗାଇବା ପାଇଁ ବହୁତ ସମୟ ଲାଗିଯାଇଥିଲା। ତା ଭିତରେ ବହୁତ ବି କଷ୍ଟ ହେଉଥିଲା, କାରଣ ବହୁତ କଷ୍ଟରେ ଘଣ୍ଟିତକ ସବୁ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘଣ୍ଟି ସବୁ ହେଇଛି। ବହୁତ ବଢ଼ିଆ ଲାଗୁଛି ଘଣ୍ଟି। ପ୍ରାୟ 31ଟି ଘଣ୍ଟି ଏ ବିମାନରେ ଲାଗିଛି। ତ ଠାକୁରଙ୍କ ବିମାନରେ 31ଟି ଘଣ୍ଟି ବହୁତ ଲାଗିଛି। ବହୁତ ବଡ଼ ଲାଗିଛି, ଛୋଟ ବି ଲାଗିଛି, ସବୁ ମିଶିକିରି ଟୋଟାଲ 31ଟି ଘଣ୍ଟି ଲାଗିଛି। ବିମାନଟି ବହୁତ ସୁନ୍ଦର ଭାବରେ ସଜବାଜ ସରିଯାଇଛି। ତ ଆଜି ପୂଜା, ଆଉ ଟିକେ ପରେ ମୁଁ ବିମାନଟିକି ଘର ଭିତରକୁ ନେବି। ଏବେ ବାହାରେ ଥୁଆ ହେଇଛି। ବହୁତ ସୁନ୍ଦର ଭାବରେ ଏବେ ସଜବାଜ ମୋର ସଇଲା କମ୍ପ୍ଲିଟ୍। ଟୋଟାଲ ଆଜି ବିମାନର କାର୍ଯ୍ୟ ମୋର ପୁରା ଶେଷ। ଆଉ ବିମାନରେ କିଛି ହେବାର ନାହିଁ। ଯାହା ଯେତିକି ହେଲା ସେତିକି, ଆଉ କିଛି କରିବାର ନାହିଁ। ଆପଣମାନେ ଏବେ ଦେଖନ୍ତୁ ବିମାନଟି ମୋର କେତେ ସୁନ୍ଦର ଦେଖାଯାଉଛି। ବା ଯଦି ବି ଆପଣମାନଙ୍କୁ ଦୟାକରି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।